ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଗୋଟେ ଟପିକ୍ ଉପରେ ଆଲୋଚନା କରିବା। ଟପିକ୍ଟା ହେଉଛି, ଭାତ ଖାଇବା ପରେ ତୁରନ୍ତ ଶୋଇଲେ ଶରୀରରେ କ'ଣ ପ୍ରଭାବ ପଡ଼େ? ତ ନମ୍ବର 1 ହେଉଛି, ଶରୀରରେ ଇନ୍ସୁଲିନ୍ର ସ୍ତର ହଠାତ୍ ବୃଦ୍ଧି ପାଇଥାଏ। ତ କ'ଣ ହେବ ନା, ଇନ୍ସୁଲିନ୍ଟା କ'ଣ? Insulin is a vital hormone. ଏଇଟା ଗୋଟେ ହେଉଛି ହରମୋନ୍, ଯେଉଁଟାକି ପାନକ୍ରିଏଜ୍ ଦ୍ୱାରା ତିଆରି ହୁଏ ଏବଂ ସେ କ'ଣ କରେ? That regulates blood sugar. ଆମ ବଡ଼ିର ବ୍ଲଡ଼ ସୁଗାରକୁ ସିଏ ରେଗୁଲେଟ୍ କରେ। କିଏ? ଇନ୍ସୁଲିନ୍। ତେଣୁକରି ଇନ୍ସୁଲିନ୍ର ସ୍ତର ଯଦି ହଠାତ୍ ବୃଦ୍ଧି ହେଇଯିବ, ତାହେଲେ ସିଏ ଆମ ଶରୀରର ବ୍ଲଡ଼ ସୁଗାରକୁ ଆଉ ରେଗୁଲେଟ୍ କରିପାରିବ ନାହିଁ। ତ ଦ୍ୱିତୀୟରେ ଆସିଲା, କ୍ଳାନ୍ତ ଏବଂ ଆଳସ୍ୟ ଅନୁଭବ ହୁଏ। ହେଲା, ହାଲିଆ ଲାଗିବ, ଥକ୍କା ଲାଗିବ ଆଉ ଆଳସ୍ୟ ଲାଗିବ। ତୃତୀୟରେ ଆସୁଛି, ହଜମ ପ୍ରକ୍ରିୟା ଧୀମା ହୁଏ ଆଉ ଠିକ୍ ଭାବରେ ହଜମ ହେବ ନାହିଁ, ଯାହାଫଳରେ ଭୋକ ଲାଗିବ ନାହିଁ, ଯାହାଫଳରେ ଦୁର୍ବଳ ଲାଗିବ। ଖାଦ୍ୟ ନ ଖାଇଲେ ଦୁର୍ବଳ ଲାଗିବ, ଅସୁସ୍ଥ ଲାଗିବ। ନେକ୍ସଟ ଆସୁଛି, ଓଜନ ବଢ଼ିଥାଏ। ତ କ'ଣ ହେବ? ଓଜନ ବଢ଼ିଯିବ। ତାପରେ ଆସୁଛି, ଶରୀରରେ ସୁଗାର ଅସନ୍ତୁଳିତ ହୁଏ। ତ ସୁଗାର ତ ଅଟୋମେଟିକ୍ ଅସନ୍ତୁଳିତ ହେବ, କାରଣ ଇନ୍ସୁଲିନ୍ ଅସନ୍ତୁଳିତ ହେଇଯିବ ମାନେ ସୁଗାର ଅଲ୍ଟିମେଟଲି ଅସନ୍ତୁଳିତ ହେବ, କାରଣ ଇନ୍ସୁଲିନ୍ ସହିତ ସୁଗାରର ରିଲେସନ୍ ରହିଛି। ସିଏ ଗଲା। ତାପରେ ରହିବ କ'ଣ? ମେଟାବଲିଜିମ୍ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତ ମେଟାବଲିଜିମ୍ଟା କ'ଣ? ଏଇଟା ହେଉଛି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କ'ଣ ହୁଏ? ଖାଦ୍ୟ ଆଉ ପାଣି, ଆମେ ଯେ ଖାଦ୍ୟ ଖାଉଛେ ଆଉ ଯେଉଁ ପାଣି ଯେ ପିଉଛେ, ସେଇଥିରୁ କନଭର୍ଟ ହେବ କ'ଣ? ଏନର୍ଜିକୁ କନଭର୍ଟ ହେବ। ଖାଦ୍ୟ ପାଣିରୁ ଏନର୍ଜିକୁ କନଭର୍ଟ ହେବ। ପୁଣି ଏନର୍ଜିରୁ କ'ଣ ହେବ? ପାୱାରକୁ କନଭର୍ଟ ହେବ, ଶକ୍ତିକୁ କନଭର୍ଟ ହେବ। ଯେଉଁ ପାୱାରଟା ଯେଉଁ ହେଲା, ସେଇଟା କ'ଣ କରିବ? ଆମ ବଡ଼ିର ଫଙ୍କସନ୍ସ, ବିଭିନ୍ନ ଫଙ୍କସନ୍ସ ଯେଉଁ ଅଛି ବଡ଼ିରେ, ସେଇଗୁଡ଼ାକ ହେବ। ତ ଏଇ ଯେଉଁ ପ୍ରୋସେସ୍ର ଯେଉଁ ହେଉଛି, ଏଇ ପ୍ରୋସେସ୍ଟାକୁ ହିଁ ମେଟାବଲିଜିମ୍ କୁହାଯିବ। ତେଣୁକରି ଯଦି ଆମେ ତୁରନ୍ତ ଶୋଇପଡ଼ୁଛେ, ତାହେଲେ ସେଇ ମେଟାବଲିଜିମ୍ ଉପରେ ଖରାପ ପ୍ରଭାବ ପଡ଼ିବ। ତ ଯଦି ସିଏ ଖରାପ ପ୍ରୋବ୍ଲେମରେ ଆସିବ, କିଏ? ମେଟାବଲିଜିମ୍। ଯାହାଫଳରେ ଆମର ଏଇ ଯେଉଁ ଫୁଡ଼୍ ଆଉ ଡ୍ରିଙ୍କରୁ ଏନର୍ଜି କନଭର୍ଟ ହେଇପାରିବ ନାହିଁ, ଅସୁବିଧା।